ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମିନି ଭ୍ଲଗ୍କୁ। ଏବେ ଦିନଗୁଡ଼ା ବିତୁଛି ଗାଁରେ, କାହିଁକି ନା ସମର ଭେକେସନ୍ ପାଇଁ ମୁଁ ଅଛି ଗାଁରେ। ତେଣୁ ସକାଳୁ ଉଠିକି ଦେଖିଲା ବେଳକୁ ମା ଆଉ ମାଉସୀ ହେରିକା ନଡ଼ିଆ ତେଲ ତିଆରି ପ୍ରୋସେସ୍ଟାକୁ ଇନିସିଏଟ୍ କରିସାରିଥିଲେ। As it is a very long term process, ସେଇଥିପାଇଁ ଭୋରରୁ ଉଠିକି ନଡ଼ିଆ ତେଲ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ମୁଁ ଏପଟେ ଆସିଗଲି ନିମପତ୍ର ଖାଇବା ପାଇଁ ଖାଲି ପେଟରେ। ଆଉ ମୁଁ ନିମପତ୍ର ଖାଇସାରିଲା ବେଳକୁ ମିକୁନ ଏପଟେ ନେଇ ଆସିଥିଲା ସକାଳୁଆ ଗାଁ ହାଟରୁ ଆଳୁଦମ। ଆଉ ସକାଳୁ ସକାଳୁ ଆମ ଗାଁରେ ଭୁଜା ସାଙ୍ଗରେ ଟିକେ ଆଳୁଦମ ହେଇଗଲା ପରେ ଆଉ କ'ଣ ଦରକାର ଯେ? ଏପଟେ ଆଳୁଦମ ଭୁଜା ଖାଇସାରିଲା ପରେ ଆଖିରେ ପଡ଼ିଗଲା ବାଡ଼ି ଆମ୍ବ। ଦେନ୍ ଆମ୍ବ ଗୁଡ଼ାକୁ ଭଲସେ ମୁଁ ଧୋଇନେଲି। ଦେନ୍ ମାଉସୀ ଏଇଠି ପନିକିରେ ତାକୁ ଛୋଟ ଛୋଟ କରି କାଟିଦେଲେ। ଦେନ୍ ଆମେ ସମସ୍ତେ ମିଶିକି ଖାଇନେଲୁ ପାଚିଲା ବାଡ଼ି ଆମ୍ବ। ଦେନ୍ ଖାଇସାରିକି ମୁଁ ଆଉ ଲିପ୍ସା ମିଶିକି ଲାଗି ଯାଇଥିଲୁ ଶାଗ ବାଛିବାରେ। ଆଉ ଏଇ ଶାଗଟାକୁ ଆପଣଙ୍କ ଆଡ଼େ କେଉଁ ଶାଗ ନାମରେ ଜାଣନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେନ୍ ଜେଜେମା ଏପଟେ ଚିଙ୍ଗୁଡ଼ି ବାଛୁଥିଲେ। ଦେନ୍ ମାଉସୀ ଏଠି ଆମର ଚୁଲିରେ ଭାତ ବସାଇ ଦେଇଥିଲେ। ଦେନ୍ ମାଉସୀ ଆଜିର ଲଞ୍ଚ ବନେଇ ଦେଇଥିଲେ, ଟେଷ୍ଟି ଟେଷ୍ଟି ପୋଇ ଚିଙ୍ଗୁଡ଼ି ଘାଣ୍ଟ, ତା ସାଙ୍ଗରେ ଥିଲା କଳିମ ଶାଗ। ଏପଟେ ଲଞ୍ଚ ସରିଲା ବେଳକୁ ଜଣେ ଭାଇ ଆସି ଯାଇଥିଲେ ଏକ୍ୱାଗାର୍ଡ଼ ଲଗାଇବା ପାଇଁ। ଆମର ଏପଟେ ପାଣିଟା ବହୁତ ଲୁଣିଆ, ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ କ୍ୟାଣ୍ଡେଲ୍ ବାଲା ଫିଲ୍ଟର ବି ଆଉ କାମ ଦେଉନି, ତେଣୁ ବାଧ୍ୟ ହେଇକି ଆମେ ଏରୋ ଲଗେଇଲୁ। ଆଉ ହଁ, ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି ଯେ ସକାଳୁ ହିଁ ଆମର ଷ୍ଟାର୍ଟ ହେଇଯାଇଥିଲା ହୋମମେଡ଼୍ ନଡ଼ିଆ ତେଲ ତିଆରି ପ୍ରୋସେସ୍। ତ ଫାଇନାଲି ଏମିତି ଥିଲା ତା'ର କିଛି କଲର୍ ଆଉ ଏଇଟା ଥିଲା ତା'ର କ୍ୱାଣ୍ଟିଟି। ପ୍ରାୟ 13ଟା ଖଣ୍ଡେ ନଡ଼ିଆକୁ ଆମେ କୋରିକି ବନେଇଥିଲୁ ଆଉ ପ୍ରାୟ 750 ମିଲିଗ୍ରାମର ଏଇଟା ବାହାରିଛି ଆମର। ବାକି ଆପଣ କେବେ ଆପଣଙ୍କ ଘରେ ଏମିତି ନଡ଼ିଆ ତେଲ ନିଜେ ବନେଇଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍।